ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନଟି ଶୁଭ ହେଉ। ଆସନ୍ତା ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୋ ସମସ୍ତ ମହିଳା ବନ୍ଧୁମାନଙ୍କୁ ମୋର ରହିଲା ଅନ୍ତରଭରା ଶୁଭେଚ୍ଛା। ଏହି ସମୟରେ ମୁଁ ମୋର ପ୍ରବନ୍ଧଟି ଭାରତର ମହିୟସୀ ନାରୀ, ଭାରତର କୋକିଳ, ଭାରତର ବୁଲବୁଲ ଆଉ ସ୍ୱର୍ଗତା ଲତା ମଙ୍ଗେଶକରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଅଛି। ତେଣୁ ମୋର ପ୍ରବନ୍ଧର ନାଁ ହେଉଛି ସୁବର୍ଣ୍ଣ ସ୍ୱରର ନୀରବ ରାଣୀ ଲତା ମଙ୍ଗେଶକର। ଆସନ୍ତୁ, ଆଉ ସେଇ ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ମୁଁ ପଦେ ଆପଣମାନଙ୍କୁ କହିକି ତାପରେ ଏଇ ଲତା ମଙ୍ଗେଶକରଙ୍କ ଉପରେ କିଛି କହିବାକୁ ଚାହେଁ। ତେବେ ଆନ୍ତର୍ଜାତୀୟ ମହିଳା ଦିବସର ପ୍ରଥମ ନାମ ଥିଲା ଆନ୍ତର୍ଜାତୀୟ ଶ୍ରମଜୀବୀ ମହିଳା ଦିବସ। ମହିଳାମାନଙ୍କୁ ତାପରେ କ'ଣ ହେଲା ନା, ବିଶ୍ୱସ୍ତରୀୟ ରିପୋର୍ଟ ଅନୁସାରେ ଏହାକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ଘୋଷିତ କରାଗଲା। ଆଉ ତାହା ସେଇ ମାର୍ଚ୍ଚ 8 ତାରିଖକୁ ମହିଳାମାନଙ୍କୁ ଛୁଟି ଦେବାର ମଧ୍ୟ ବ୍ୟବସ୍ଥା କରାଗଲା। ଆନ୍ତର୍ଜାତିକ ମହିଳା ଦିବସରେ ଆଉ ସବୁ ସାରା ବିଶ୍ୱର ମହିଳାମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବା ସହିତ ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ମଧ୍ୟ ସମସ୍ତ ସୁବିଧା ଦେବାର ଧ୍ୟାନ ଦିଆଗଲା। ଆଉ ଏହି ସମୟରେ ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦେବାର ବ୍ୟବସ୍ଥା ମଧ୍ୟ କରାଗଲା। ୟୁରୋପରେ ଊନବିଂଶ ଆଦ୍ୟ ଭାଗରେ ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଗଣନା କରାଯାଉଥିଲା। ସେମାନଙ୍କର ମତଦାନ ପୋଷଣ କରିବା, ଭୋଟ ଦେବାର କୌଣସି ଅଧିକାର ନଥିଲା। ତାପରେ 1772 ଖ୍ରୀଷ୍ଟାବ୍ଦରେ, ଟିକେ ଅପେକ୍ଷା କରିବା, 1792 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଆଉ ମେରି ୱିଲଷ୍ଟୋନ୍ କ୍ରାଫ୍ଟ କ'ଣ କଲେ ନା, ଗୋଟିଏ ବହି ଲେଖିଲେ ଯାହା କୁହନ୍ତି vindication of the right of the women, ମାନେ ମହିଳାମାନେ ତାଙ୍କର ଅଧିକାରକୁ ଜାଣନ୍ତୁ। ଆଉ ଏହି ଲେଖାଟି ଯେତେବେଳେ ବହି ଭାବରେ ଉଦ୍ଘାଟିତ ହେଲା, ସାରା ୟୁରୋପରେ ଗୋଟେ ଆନ୍ଦୋଳନ ଖେଳିଗଲା। ଆଉ ସମସ୍ତେ ଜାଣିଲେ, ସବୁ ମହିଳା ଜାଣିଲେ ଯେ ପ୍ରକୃତରେ ସେମାନେ ମଧ୍ୟ ପୁରୁଷମାନ ସହିତ ସମାନ ଅଧିକାରୀ। ଆଉ ତାପରେ 1997ରେ ଏହି ଆନ୍ଦୋଳନ ଆସ୍ତେ ଆସ୍ତେ ସାରା ବିଶ୍ୱରେ ବ୍ୟାପିଗଲା। 2001ରେ Afghanistan, Cuba, Georgia, Soviet Russia, China, Nepal ଏପରି 24ଟି ଦେଶ ଏହି ଆନ୍ଦୋଳନରେ ଭାଗ ନେଲେ। ଆଉ ସେ ଦିନକୁ ସେମାନେ ଛୁଟି ଦିନ ଭାବରେ ଘୋଷଣା କଲେ। ତେବେ ଆମେ ଦେଖୁଛୁ ଏଇ ମହିଳାମାନେ ସର୍ବଦା କର୍ମରତ ଆଉ ସଂଘର୍ଷରତ। ଆଉ ଏଇ ଭାରତ କ'ଣ, ସାରା ବିଶ୍ୱକୁ ସୁନ୍ଦର ଭାବରେ ସଂଗଠନ କରିବାର ଦାୟିତ୍ୱ ହେଉଛି ମହିଳାମାନଙ୍କର। ପୁରୁଷମାନେ ସିନା କର୍ମକ୍ଷେତ୍ରରେ ଥାଆନ୍ତି, କିନ୍ତୁ ପ୍ରକୃତ କାର୍ଯ୍ୟ କରନ୍ତି ମହିଳାମାନେ। ଗୋଟିଏ ସଫଳ ପୁରୁଷର ପଛରେ ରହିଛି ଗୋଟିଏ ମହିଳାର ହାତ। ତେଣୁ ମହିଳାମାନଙ୍କ ବିନା ପୃଥିବୀ ଆଗେଇବା ସମ୍ପୂର୍ଣ୍ଣ ଅସମ୍ଭବ। ସର୍ବଦା ସେମାନେ ସଂଘର୍ଷରତ, କର୍ମରତ ଆଉ ମନୁଷ୍ୟ ସମାଜକୁ ଠିକ୍ ଭାବରେ ଗଠନ କରିବା ହେଉଛି ତାଙ୍କର ଦାୟିତ୍ୱ। ତେଣୁ ମୁଁ ଆଜି ଜଣେ ମହିଳାଙ୍କ କଥା କହିବି ଯାହାଙ୍କର ସମସ୍ତ ଜୀବନ ଥିଲା ସଂଘର୍ଷରତ ଇତିହାସ। ସେ ଆଉ କେହି ନୁହନ୍ତି, ମୁଁ ଆଗରୁ କହିଲି, ସେ ହେଉଛନ୍ତି ଆମର ସ୍ୱର୍ଗତା ଲତା ମଙ୍ଗେଶକର। ସଂଘର୍ଷ ହିଁ ଜୀବନ ଥିଲା ତାଙ୍କର। ଆଉ ସେ କହୁଥିଲେ, ସ୍ୱର ହିଁ ମୋର ପରିଚୟ, କିନ୍ତୁ ସ୍ୱର ମାନେ ଗାଇବା, କିନ୍ତୁ ତାଙ୍କୁ ଅନେକ କ୍ଷେତ୍ରରେ ଅଭିନୟ ମଧ୍ୟ କରିବାକୁ ପଡ଼ିଛି। କାରଣ ସେ ଅଭିନୟ କରିବାକୁ ଯଦି ବା ଭଲ ପାଉନଥିଲେ, ତାଙ୍କୁ ବାଧ୍ୟ କରାଯାଇଥିଲା, କାହିଁକି ଘରର ଭରଣ ପୋଷଣ ପାଇଁ। ତାଙ୍କ ପରିବାର ବିଷୟରେ ମୁଁ ଟିକେ ପରିଚୟ ଦେବାକୁ ଚାହେଁ। ଆଉ ତାଙ୍କ ବାପାଙ୍କ ନାଁ ହେଉଛି ଦୀନନାଥ ମଙ୍ଗେଶକର, ଆଉ ତାଙ୍କର ମାଆଙ୍କ ନାଁ ହେଉଛି ସୁଧାମତୀ ଦେବୀ। ସେମାନେ ଲତା ମଙ୍ଗେଶକରକୁ ଲଗେଇକି ଆହୁରି ତିନି ଭଉଣୀ ସେମାନେ, ଉଷା ମଙ୍ଗେଶକର, ନୀନା ଖାଙ୍ଗଲେ ଆଉ ଆଶା ଭୋସଲେ, ଆଉ ତାଙ୍କର ଗୋଟେ ଭାଇ। ତାଙ୍କ ଘର ସବୁବେଳେ ଗୀତ ସଙ୍ଗୀତର ପରିବେଶ ଥିଲା। ଆଉ ସେମାନେ ସବୁବେଳେ ଗୀତ, ତାଙ୍କର ତାଙ୍କ ରକ୍ତରେ ସେ ଗୀତ ଥିଲା, କାରଣ ତାଙ୍କ ବାପା ଥିଲେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ପଣ୍ଡିତ, ଆଉ ଦୀନନାଥ ମଙ୍ଗେଶକର। ତାପରେ ଦେଖୁ ଦେଖୁ ତାଙ୍କ ଯେତେବେଳେ ଲତା ମଙ୍ଗେଶକରକୁ 13 ବର୍ଷ ବୟସରେ ତାଙ୍କ ପିତାଙ୍କର ବିୟୋଗ ହେଇଗଲା। ଆଉ ସେ ଥିଲେ ଘରର ବଡ଼, ତେଣୁ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ତେଣୁ ସେ ଅଭିନୟ କରିବାକୁ ଇଚ୍ଛା କରୁନଥିଲେ ମଧ୍ୟ ବାଧ୍ୟ ହୋଇ ସେ ଅଭିନୟ କଲେ ନିଜ ଘରର ଭରଣ ପୋଷଣ ପାଇଁ। ସେ କେତେ ଗୁଡ଼ିଏ ଉପାଧି ପାଇଥିଲେ, ଆଉ ତା ଭିତରେ ମୁଁ 4ଟି ଉପାଧି କଥା ଆପଣମାନଙ୍କୁ କହିବି। ପ୍ରଥମ ହେଉଛି କ'ଣ, ସେ ପାଇଥିଲେ 1969 ଖ୍ରୀଷ୍ଟାବ୍ଦରେ ସେ ପାଇଥିଲେ ପଦ୍ମଭୂଷଣ ଉପାଧି। ମନେ ରଖିବେ, 4ଟି ଉପାଧି ମୁଁ କହିବି। ଆଉ 1974ରେ, 1948ରୁ 74ରେ ସେ ଗିନିସ୍ ବୁକ୍ରେ 25,000ଟି ଗୀତ ଗାଇଥିଲେ। 1996ରେ ସେ ମହାରାଷ୍ଟ୍ର ଭୂଷଣ ପାଇଥିଲେ। ଆଉ 2001ରେ ତାଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଇଥିଲା। ତେବେ ସିଏ ତାଙ୍କର ଶେଷ ଗୀତ ଥିଲା ଜୀବନରେ ଯେ ଜିନା ହେ କ୍ୟା। ମନେ ହେଲା ତାଙ୍କ ଜୀବନ ଶେଷ ଗୀତ ଜିନା ହେ କ୍ୟା। ଆଉ ସେ ବହୁତ ଗୀତ ଗାଇଥିଲେ, ତା ଭିତରୁ ଦେଶାତ୍ମକ ଗୀତ 2ଟି ବହୁତ ସୁପରିଚିତ ଥିଲା। ଗୋଟେ ହେଉଛି କ'ଣ, ଓ ମେରି, ଦେଶାତ୍ମକ ଗୀତ ହେଉଛି ଓ ମେରି ବତନ କି ଲୋକ, ଆଉ ଗୋଟେ ଥିଲା ସାରା ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏଇ 2ଟା ଗୀତ ବହୁତ ହିଟ୍ ହେଇଯାଇଥିଲା। ଆଉ ତାଙ୍କ ବିଷୟରେ ଆମେ କିଛି ଜାଣିବା। ଆମେ ଜାଣିଲୁ ଯେ ସେ ପ୍ରକୃତରେ ତାଙ୍କର ନାଁ ଥିଲା ହେମା। ଛୋଟବେଳେ ତାଙ୍କର ନାଁ ଥିଲା ହେମା। ତାଙ୍କ ବାପା ଯେତେବେଳେ ଭାବବନ୍ଧନରେ ଫିଲ୍ମ ଦେଖୁଥିଲେ, ସେ ଫିଲ୍ମର ଯେ ଚରିତ୍ର, ମୁଖ୍ୟ ଚରିତ୍ର ଥିଲେ, ତାଙ୍କ ନାଁ ଥିଲା ଲତିକା। ଆଉ ସେ ଚରିତ୍ରରେ ଏତେ ଇମ୍ପ୍ରେସ୍ ହେଇଥିଲେ ଯେ ହେମାଙ୍କ ନାଁକୁ ଲତାରେ ପରିବର୍ତ୍ତନ କରିଥିଲେ। 1955 ଖ୍ରୀଷ୍ଟାବ୍ଦରେ ଆଉ ପ୍ରଥମ ମରାଠୀ ଚଳଚ୍ଚିତ୍ର ରାମ ରାମେ ପରାଣରେ ସେ ମ୍ୟୁଜିକ୍ କମ୍ପୋଜ କରିଥିଲେ। ମନେ ରହିଲା। ତାପରେ 1962 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୀନ ଆଉ ଭାରତର ଯୁଦ୍ଧ ଲାଗିଲା, ସେତେବେଳେ ସେ ଗୀତ ଗାଇଥିଲେ ଓ ମେରି ଦେଶ କେ ଲୋକ। ସେଇ ଗୀତଟା ଯେତେବେଳେ ଶୁଣିଲେ ଜବାହରଲାଲ ନେହେରୁ, ତାଙ୍କ ଆଖିରୁ ଠସ୍ ଠସ୍ କି ଲୁହ ବୋହି ଯାଇଥିଲା, ଏତେ ଇମ୍ପ୍ରେସ୍ ଥିଲା। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ଯେ ମଧୁବାଲା ତାଙ୍କ ସ୍ୱରକୁ ବହୁତ ଭଲ ପାଉଥିଲେ। ତାଙ୍କର ମଧୁବାଲାଙ୍କ ଲତା ମଙ୍ଗେଶକର ସ୍ୱରକୁ ଦୁର୍ବଳତା ଥିଲା, କିନ୍ତୁ ଲତା ମଙ୍ଗେଶକରଙ୍କ ଦୁର୍ବଳତା ଥିଲା କ୍ରିକେଟ ଦେଖିବାରେ। ଆଉ କ'ଣ ହେଇଥିଲା ନା, ସେ ତାଙ୍କର ସେ କୌଣସି ବିଦ୍ୟାଳୟରେ ବେଶୀ ପାଠ ପଢ଼ି ନାହାନ୍ତି, ଅଳ୍ପ ସ୍ୱଳ୍ପ ପଢ଼ିଛନ୍ତି, କାରଣ ଘରର ଚାପ, ଘରକୁ ଭରଣ ପୋଷଣ କରିବା। କିନ୍ତୁ ସାରା ବିଶ୍ୱର 6ଟି ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଛନ୍ତି। ଆଉ ଗୋଟେ ମଜା କଥା ହେଉଛି ଯେ ତାଙ୍କୁ ଉଡ଼ାଜାହାଜରେ ଚଢ଼ିକି ଯିବା ପାଇଁ ଭାରି ଡର ଲାଗେ। ସେ ତାଙ୍କର ଗୋଟେ କୌଣସି କାର୍ଯ୍ୟକ୍ରମ ପାଇଁ ଫ୍ରାନ୍ସ ସରକାର ତାଙ୍କୁ ସମ୍ମାନିତ କରିବା ପାଇଁ ଟିକେଟ୍ ଇତ୍ୟାଦି ଦେଇକି ଫ୍ରାନ୍ସକୁ ଡାକିଥିଲେ, କିନ୍ତୁ ସେ ମନା କଲେ, କାରଣ ତାଙ୍କୁ ବହୁତ ଡର ଲାଗୁଛି। ତେଣୁ ଫ୍ରାନ୍ସ ସରକାର ବାଧ୍ୟ ହୋଇ ତାଙ୍କୁ ମୁମ୍ବାଇରେ ସେଇ ସମ୍ମାନଟି ଦେଇଥିଲେ। ଆଉ କ'ଣ ଜାଣିବାକୁ ଚାହୁଁଛୁ ଯେ ସେମାନଙ୍କର 2 ଜଣ ବଡ଼ ବଡ଼ ଗାୟକଙ୍କ ସହିତ ତାଙ୍କର ଡୁଏଟ୍ କଣ୍ଠଦାନ ହେଇଥିଲା। ଗୋଟେ ହେଉଛି କିଶୋର କୁମାର, ଆଉ ଗୋଟେ ହେଉଛି ମହମ୍ମଦ ରଫି। ମହମ୍ମଦ ରଫିଙ୍କ ସହିତ ସେ 450ଟି ଡୁଏଟ୍ କଣ୍ଠଦାନ କରିଛନ୍ତି। କିଶୋର କୁମାରଙ୍କ ସହିତ 348ଟି ଡୁଏଟ୍ କଣ୍ଠଦାନ କରିଛନ୍ତି। ଆଉ ସେ କ'ଣ ସଙ୍ଗୀତ, ସଙ୍ଗୀତ ତାଙ୍କର ସ୍ୱର ତାଙ୍କ ପରିଚୟ। ଆଉ ସଙ୍ଗୀତ ରାଣୀ ହେଲେ ମଧ୍ୟ ସେ ଅଭିନେତ୍ରୀ ମଧ୍ୟ ସେ ଥିଲେ। ଲତାଙ୍କର ପରିଚୟ ଯଦି ବା ତାଙ୍କ ସ୍ୱର, ତଥାପି ସେ କ'ଣ କରିଥିଲେ ନା ବହୁତ ସମୟ ଧରିକି ହିନ୍ଦୀ ଆଉ ମରାଠୀ ଚଳଚ୍ଚିତ୍ରରେ ସେ ତାର ସଙ୍ଗୀତ ଦ୍ୱାରା ଚଳଚ୍ଚିତ୍ର ସଙ୍ଗୀତକୁ, ଚଳଚ୍ଚିତ୍ରକୁ ମଧୁମୟ କରିଥିଲେ। ଆଉ ତାଙ୍କର ଫିଲ୍ମରେ ସେ ଆମେ ଦେଖୁଛୁ ଯେ ଯଦି ବା ସେ ଲତାଙ୍କର ମୃତ୍ୟୁ ପରେ ମଧ୍ୟ ଆଉ ସେ ତାଙ୍କୁ କ'ଣ କରେ, ତାଙ୍କ ଫିଲ୍ମ ପାଇଁକା ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସିଦ୍ଧ। ଶେଷରେ କହିବାକୁ ଚାହେଁ ଯେ ଗାୟକ ଗାୟିକା ମାନେ ସଙ୍ଗୀତକୁ ଅନୁସରଣ କରନ୍ତି, କିନ୍ତୁ ଲତାଙ୍କ କ୍ଷେତ୍ରରେ ସଙ୍ଗୀତ ଆଉ ଲତାଙ୍କୁ ଅନୁସରଣ କରୁଥିଲେ। ଏପରି ଯୋଗଜନ୍ମା ଆଉ କିମ୍ବଦନ୍ତୀ ମହିଳାଙ୍କ ଉଦ୍ଦେଶ୍ୟରେ, ସ୍ୱର୍ଗତା ଲତା ମଙ୍ଗେଶଙ୍କ ଉଦ୍ଦେଶ୍ୟରେ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଭୂମିଷ୍ଠ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଅଛି। ଆଉ ପିଲାମାନେ, ଭଲ ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଭୁଲିବେନି ଆମର ପ୍ରିୟ ନେତା ନେତ୍ରୀ, ସୁବର୍ଣ୍ଣ ସ୍ୱରର ନୀରବ ରାଣୀ ଲତା ମଙ୍ଗେଶକର।